ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି। ରାଧେ ରାଧେ। ତ ଆଜି ମକର ସଂକ୍ରାନ୍ତିରେ ମୁଁ ମୋ କାହ୍ନା ସହିତ କେମିତି ଦିନ ଗୁଡ଼ିକ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ ମୋ କାହ୍ନାକୁ ଛାତ ଉପରକୁ ଆଣି ଦେଇଥିଲି। ଆଣିବା ପରେ ମୋ ଭାଉଜ କାହ୍ନାକୁ ଗାଧେଇ ଦେଇଥିଲେ। ଏଠି ଆମର ତିନି ଜଣ କାହ୍ନା ଅଛନ୍ତି, ତ ସମସ୍ତଙ୍କର ନାଁ ଅଛି। ପ୍ରଥମ ବଡ଼ ଯିଏ, ତାଙ୍କ ନାଁ ହେଉଛନ୍ତି କ୍ରିଶୁ। ତା ତଳେ ଯିଏ ସବା ଛୋଟ, ତା ନାଁ ଲଡ଼ୁ। ତାପରେ ଟିକେ ମିଡ଼ିୟମ୍ ସାଇଜ୍ ଯେଉଁ କାହ୍ନା ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଗୋପାଳ। ତ ତିନି ଜଣଙ୍କୁ ଆଣିକି ଭାଉଜ ଗାଧେଇ ଦେଲେ। ଦୁଇଟା ଠାକୁର ଯେଉଁ ଅଛନ୍ତି, ପ୍ରଥମେ ବଡ଼ ଠାକୁର ଆଉ ଯେଉଁ ସବା ଛୋଟ ସାନ ଠାକୁର, ତ ସେ ଦୁଇ ଜଣ ମୋର। ତ ଆଉ ଜଣେ ଯେଉଁ ମିଡ଼ିୟମ୍ ସାଇଜ୍ ଠାକୁର ଅଛନ୍ତି, ତ ସିଏ ହେଉଛନ୍ତି ମୋ ଭାଉଜଙ୍କର। ତ ଭାଉଜ ଏଠି କାହ୍ନାକୁ ଗାଧେଇ ପାଧେଇ ଦେଇ ଧୂପ ଦୀପ ଲଗେଇ ରେଡ଼ି କରିଦେଲେ। ସାରିଲା ପରେ ଏଠି ଭୋଗ ବି ରେଡ଼ି କରି ଥୋଇ ଦେଇଥିଲା। ତ ମୁଁ ତା ଦେହରେ ତୁଳସୀ ପତ୍ର ପକାଇଦେଲି, କାରଣ ଆପଣମାନେ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ବିନା ତୁଳସୀ ପତ୍ରରେ କାହ୍ନାଙ୍କର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ତାପରେ ଏଠି ଭାଉଜ ଧୂପ ଦୀପ ଲଗେଇକି ଠାକୁରଙ୍କୁ ବନ୍ଦାପନା କରିଦେଲେ କାହ୍ନାଙ୍କୁ। ତ କରିସାରିବା ପରେ ମୋତେ ଦେଇଥିଲେ। ମୁଁ ବି ତ ଧୂପ ଦୀପ ଲଗେଇ ଟିକେ ଠାକୁରଙ୍କୁ ବନ୍ଦାପନା କରିଦେଲି। କରିସାରିକିନା ଭାଉଜ ଏଠି ପାଣି ଛଡ଼େଇ ଦେଲେ ଭୋଗରୁ। ତ ଭୋଗରୁ ପାଣି ଛଡ଼େଇ ସାରିବା ପରେ ମୁଁ କାହ୍ନାକୁ ଖାଇବାକୁ ଦେଇ ଦେଇଥିଲି। ଖୁଆଇ ସାରିବା ପରେ ବଡ଼ ମା ଆସିଯାଇଥିଲା। ଆସିକି ଟିକେ ଠାକୁରଙ୍କ ପାଖରେ ବସି କୀର୍ତ୍ତନ କରୁଥିଲା। ତାପରେ କୀର୍ତ୍ତନ କରିସାରିବା ପରେ ଗାଧୁଆ ହେଇଯାଇଥିଲା। ତ ଏଠି ମୁଁ କାହ୍ନାକୁ କ୍ଷୀରି ଭୋଗ ଦେଉଥିଲି। ସାଙ୍ଗମାନେ, ଆପଣମାନେ ଯଦି ଏଇ ଭିଡ଼ିଓର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାଲି ଏ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।